ଆଜି କୋଟପାଡ଼ ଏନ୍ଏସି ଓ ବ୍ଲକ ମିଳିତ ଆନୁକୂଲ୍ୟରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅପରେସନ ସିନ୍ଦୁର ପରାକ୍ରମ ଶୋଭାଯାତ୍ରା ଏବଂ ତ୍ରିରଙ୍ଗା ଶୋଭାଯାତ୍ରା ରାଲି କରାଯାଇଥିଲା। ଏହି ରାଲିରେ କୋଟପାଡ଼ ତହସିଲଦାର ନୀଳକଣ୍ଠ ନାଇଡୁ, ଇଓ ପୂଜା ରାଉତ, ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ବିଡିଓ ବିକ୍ରମ କୁମାର ଦୋରା, ଅତିରିକ୍ତ ତହସିଲଦାର ପରଶୁରାମ ଭତ୍ରା, ସାଂସଦ ପ୍ରତିନିଧି ରାମେଶ୍ୱର ଜେନା, ବିଧାୟକ ପ୍ରତିନିଧି ବିନାୟକ ଆଚାର୍ଯ୍ୟ, ଥାନାଧିକାରୀ ପରମାନନ୍ଦ ସୁନାନୀଙ୍କ ସହିତ କୋଟପାଡ଼ ଏନ୍ଏସି ଓ ବ୍ଲକର ସମସ୍ତ କର୍ମଚାରୀ, କୋଟପାଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଦଳର କର୍ମୀମାନଙ୍କ ସହିତ କୋଟପାଡ଼ ଅଞ୍ଚଳର ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ରାଲିରେ ସହଯୋଗ କରିଥିଲେ। ଦୁଃଖର କଥା, ଏତେ ସୁନ୍ଦର କାର୍ଯ୍ୟକ୍ରମ ଓ ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ କରାଯାଇଥିଲା, କୌଣସି ଉଚ୍ଚ ପଦାଧିକାରୀମାନେ ଉପସ୍ଥିତ ନଥିଲେ ଏବଂ ଯେଉଁ ପରିମାଣରେ କୋଟପାଡ଼ ବୁଦ୍ଧିଜୀବୀଗଣମାନେ ଉପସ୍ଥିତ ରହିବା କଥା ତାହା ଦେଖାଯାଇନଥିଲା। ଏକ ପ୍ରକାର ଏହି ଦୃଶ୍ୟକୁ ନେଇ ବିଭିନ୍ନ ବୁଦ୍ଧିଜୀବୀ ଓ ରାଜନୀତି ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ଗତ ଦିନରେ ଯେଉଁ ଅପରେସନ ସିନ୍ଦୁର ହେଇଥିଲା ଆମର ପାକିସ୍ତାନ ବିରୋଧରେ, ତାର ଅପୂର୍ବ ସଫଳତା, ସେ ସେନାବାହିନୀଙ୍କର ଯେଉଁ ଯୋଗଦାନ, ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କ ସହିତ ଆମେ ପୁରା ଦେଶବାସୀ ଏକ ହେଇକି ଅଛୁ, ଏଇ ବାର୍ତ୍ତା ଦେବା ପାଇଁ ଆଜିର ଏଇ ପରାକ୍ରମ ଶୋଭାଯାତ୍ରା ହେଇଥିଲା ଆଉ ଏଥିରେ ସମସ୍ତେ ଭାଗ ନେଇଥିଲେ। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜି କୋଟପାଡ଼ ରାଲି ଏନ୍ଏସି ଅଫିସରୁ ବାହାରି ବ୍ଲକ ଯାଇକି ଆଉ ଦଶହରା ପଡ଼ିଆ ଦେଇକି ଆଉ ଥରେ ଏନ୍ଏସି ଅଫିସଠାରେ ଗାନ୍ଧୀ ଚୌକ ମେନ୍ ରୋଡ ସବୁ କଭର କରିକି ଆଉ ଥରେ ଦଶହରା ପଡ଼ିଆଠାରେ ସମାପ୍ତି। ଦେଶାତ୍ମକ ଏଇଟା ହେଉଛି ଆମର ନାଗରିକ କର୍ତ୍ତବ୍ୟ। ଆମେ ସମସ୍ତେ ଏଇଭଳିଆ କାର୍ଯ୍ୟକ୍ରମରେ ସମସ୍ତେ ପ୍ରତି ନାଗରିକ ଯୋଗ ଦେବାର ଆବଶ୍ୟକ ଅଛି। ସରକାରଙ୍କର ଯେଉଁ ପ୍ରୟାସ ଅଛି ଯେ ଦେଶର ପ୍ରତିଟି କାର୍ଯ୍ୟକ୍ରମ ଯେମିତି ଆମର ଘରର ଛୋଟିଆ ଜିନିଷ ହେଲେ ଆମକୁ ଯେମିତି ଫିଲ୍ ହୁଏ, ସେମିତି ଦେଶ ପ୍ରତି ମଧ୍ୟ ଆମର ଭାବନା ରହୁ। ପ୍ରତିଟି ଦେଶର ଯେକୌଣସି କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତ ଦେଶବାସୀଙ୍କର ନଜର ରହୁ, ତା ସହିତ ନିଜର ସମର୍ଥନ, ନିଜର ସମ୍ବେଦନଶୀଳ ଦେଶ ପ୍ରତି ରହୁ। ଏହା ହିଁ ଏଇ ପରାକ୍ରମ ଯାତ୍ରାର ଗୋଟିଏ ବାର୍ତ୍ତା। ଏଇଟା ହିସାବରେ କହୁଛୁ, ଆମକୁ ଯିଏ ମଧ୍ୟ ଆଖି ଉପରେ କରି ଦେଖିବ, ତାର ଆଖି ଆମେ କାଢ଼ିଦେବୁ। ଏ ହେଉଛି ଆମ ଇଣ୍ଡିଆନ୍ ଆର୍ମି, ନେଭି, ଏୟାରଫୋର୍ସ ମାନଙ୍କର ପ୍ରତିଶୋଧ। ଏବେ ମଧ୍ୟ ଆମେ ବହୁତ ଖୁସି ହେଲେ ମଧ୍ୟ ଦୁଃଖରେ ଟିକେ ଅଛୁ, ଯେହେତୁ ଆମକୁ ଦୁଃଖ ଏଥିପାଇଁ ଲାଗୁଛି, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯେହେତୁ ଆମର ସମ୍ବିଧାନରେ ଅଛି, ଯିଏ ଶରଣ ନେଇଯାଏ ତାକୁ ଛାଡ଼ିଦିଏ ଆମର ଇଣ୍ଡିଆ। ସେଥିପାଇଁ ଆମ ପ୍ରଧାନମନ୍ତ୍ରୀ ପାକ୍ ସେନାଙ୍କୁ ମଧ୍ୟ କହିଛନ୍ତି ଆଉ କହିକିନା ଯେଉଁ ପ୍ରକାରର ତାଙ୍କ ମିଳିତ ଏଠାରେ ସିକ୍ସ ଫାୟାର, ବର୍ତ୍ତମାନ ସିକ୍ସ ଫାୟାର ଅବସ୍ଥାରେ ବର୍ଡ଼ରଟା ଅଛି, ହେଲେ ମଧ୍ୟ ଆମର ଯବାନ ଏବେ ମଧ୍ୟ ବର୍ଡ଼ରରେ ଅଛନ୍ତି। ଆମ ତାଙ୍କ ସହ ସହଯୋଗ କରୁଛୁ, ଯୋଗାଯୋଗ କରୁଛୁ। ଯୋଗାଯୋଗ କଲେ ମଧ୍ୟ କହୁଛୁ ଆମେ ରେଡ଼ି ହେଇକିନା ଅଛୁ। ଆଉ ଏସବୁ ଦେଖି ଆମେ ମଧ୍ୟ ବହୁତ ଉତ୍ସାହିତ, ଆମ କଟପାଡ଼ବାସୀ ମଧ୍ୟ ବହୁତ ଉତ୍ସାହିତ। ଆଜି ମୁଁ ଦେଖିଲି ଅପରେସନ ସିନ୍ଦୁର ଯେଉଁ ହେଇଛି, ଆମର କଟପାଡ଼ ବ୍ଲକରେ ବିଭିନ୍ନ ସ୍ଥାନରୁ ମହିଳାମାନେ ସହଯୋଗ କରିଥିଲେ, ଆସିଥିଲେ ଆଉ ରାଲି ମଧ୍ୟ ହେଇଥିଲା। ରାଲିରେ ଆମର ଏନ୍ଏସି ମେନ୍ ମାର୍ଗ ଦେଇକିନା ଗତି କରିଥିଲେ, ପଦଯାତ୍ରା କରିଥିଲେ, ବ୍ଲକ ମଧ୍ୟ ଯାଇଥିଲେ ଆଉ ଏନ୍ଏସିରେ ଏବେ ସମାପ୍ତ ହେଇଛି। ଆଉ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ, ଆପଣମାନଙ୍କୁ, ମିଡ଼ିଆ ବନ୍ଧୁ ଭାଇମାନଙ୍କୁ। ଆପଣମାନେ ସହଯୋଗ କରିଥିଲେ, ଆସିଥିଲେ ଆଉ ଏଠାରେ ଆମ ଆର୍ମି ମାନଙ୍କର, ଆର୍ମି, ଏୟାରଫୋର୍ସ, ନେଭି ମାନଙ୍କର ଯେଉଁ ଉତ୍ସାହିତ ଥିଲା, ତାକୁ 2 ଗୁଣରୁ 3 ଗୁଣରୁ 4 ଗୁଣ, 10 ଗୁଣ ମଧ୍ୟ କରିଦେଇଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।